ଜଗତର ନାଥ ଜୟ ଜଗନ୍ନାଥ। ୱେଲକମ୍ ବ୍ୟାକ୍ ଟୁ ମାଇ ୟୁଟ୍ୟୁବ୍ ଚ୍ୟାନେଲ୍। ଆଶା କରୁଛି ସମସ୍ତେ ଭଲରେ ଥିବେ। ଇଏ ହେଉଛି ଯେଉଁ ଘରକୁ ଆମେ ଏବେ ସିଫ୍ଟ ହେଇଛୁ ସେଇ ଘରର ଛୋଟ ଭିଡ଼ିଓଟେ। ମୋ ବାଲକୋନିରୁ ଏ ଭ୍ୟୁ ଦେଖାଯାଉଛି, ବହୁତ ସୁନ୍ଦର ଲାଗୁଛି। ଆପଣମାନଙ୍କୁ ଭଲ ଲାଗିଲା କି ନାହିଁ ନିହାତି କମେଣ୍ଟରେ କହିବେ। ଆଉ ହଁ, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖିବେ, କାରଣ ଏଇଥିରେ ମୁଁ ସେୟାର କରୁଛି ମୋର ଗୋଟେ ଫେଭରେଟ୍ ରେସିପି ଚକୋଲେଟି କ୍ରିମି ବ୍ରେକଫାଷ୍ଟ, ଯେଉଁଟାକି 5 ମିନିଟ୍ରେ ରେଡ଼ି ହେଇଯିବ। ଛୋଟ ପିଲାଙ୍କ ଟିଫିନ୍ରେ ବହୁତ ହି ଭଲ ଲାଗେ। ତ ଏତେ ବର୍ଷାରେ ଆମେ ଆସିଲୁ ଏପଟକୁ ସିଫ୍ଟ କରିକି। ସତ ବହୁତ ଅସୁବିଧା ହେଇଗଲା ମୋତେ, କାରଣ ଏତିକି ଜିନିଷପତ୍ର 9 ବର୍ଷର ଜିନିଷପତ୍ର କାଢ଼ିକି ତାକୁ ଆଣିବା ବହୁତ ଡିଫିକଲ୍ଟ ହେଇଗଲା ଆମ ପାଇଁ। ତ ଏପଟେ ପୁଣି 2ଟା ପିଲାଙ୍କୁ ଧରିକି ଆହୁରି ହଇରାଣ ହେଲି, ଆଉ ମୋ ଛୁଆମାନଙ୍କ ଦେହ ବି ଖରାପ ହେଇଗଲା। ଏଠି ନୂଆ ଘରେ ଆମେ ଆସିକି ରାତିରେ ପହଞ୍ଚି ଯାଇଥିଲୁ ସବୁ ଜିନିଷପତ୍ର ନେଇକି। ଆଉ ସକାଳେ ସେମିତି ସବୁ ଜିନିଷ ଥୁଆ ହେଇଛି, ଖାଲି ବେଡ଼୍ ରେଡ଼ି କରିଦେଇଥିଲି କାରଣ ପିଲାମାନେ ଶୋଇବେ। ତ ମୁଁ ସକାଳୁ ଉଠି ପଡ଼ିକି ଲାଗି ପଡ଼ିଥିଲି ମୋର ଛୋଟ ମୋଟ କାମରେ। ଆଉ ମୋ ପଛେ ପଛେ ମୋ ପିଲାମାନେ ବି ଉଠି ପଡ଼ିଲେ। ତ ତାଙ୍କୁ ଭୋକ ଲାଗିଲା, ଫଟାଫଟ ସେ ତାଙ୍କୁ ବ୍ରେକଫାଷ୍ଟ ରେଡ଼ି କରିବା ପାଇଁ ମୁଁ ଆସିଗଲି। ବ୍ରେକଫାଷ୍ଟଟି ସତରେ 5 ମିନିଟ୍ରେ ରେଡ଼ି ହେଇଯିବ। ଆପଣ ନିହାତି ଦେଖିବେ, ଆଉ ପ୍ଲିଜ୍ ମୋ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିବେ। ତ ପ୍ରଥମେ ବଟର୍ ନେଇଗଲି। ବଟର୍ ଟିକେ ମେଲ୍ଟ ହେଇଗଲା ପରେ ମୋ ପାଖରେ ବ୍ରେଡ଼୍ ଥିଲା, ବ୍ରେଡ଼୍ ଦେଲି। ଆଉ ତାପରେ ଟିକେ ଚକୋ ଚିପ୍ସ ଦେଇଦେଲି। ଆପଣଙ୍କ ପାଖରେ ଯାହା ବି ଥିବ, ଚକୋ ଚିପ୍ସ ଥାଉ କି ଚକୋଲେଟ୍ ଥାଉ, ତ ସେ ଚକୋଲେଟ୍ ହଉ କି ଚକୋ ଚିପ୍ସ ହଉ ଦେଇଦେବେ। ଆଉ ତାପରେ ଗୋଟେ ସ୍ଲାଇସ୍ ମୁଁ ଚିଜ୍ ପକାଇଦେଲି। ସତ କହୁଛି ବହୁତ ହି ୟମି ଲାଗେ। ଆଉ ତାପରେ ଆଉ ଗୋଟେ ସ୍ଲାଇସ୍ ବ୍ରେଡ଼୍ର ଦେଇଦେଲି। ଆଉ ତାକୁ କ'ଣ ଭଲ ଭାବେ ଢାଙ୍କିକି ଘୋଡ଼େଇକି ଛାଡ଼ିଦେଲି 2 ମିନିଟ୍। 2 ମିନିଟ୍ରେ ଗୋଟେ ସାଇଡ଼୍ ପୁରା ରେଡ଼ି ହେଇଯିବ। ତାପରେ ତାକୁ ନେକ୍ସଟ ସାଇଡ଼୍କୁ ଆମେ ଉଲ୍ଟେଇ ଦେବା। ଆଉ ସେ ସାଇଡ଼୍ଟା ବି ଆରପଟ ସାଇଡ଼୍ଟାକୁ ବି ଆମେ କ୍ରିସ୍ପି କରିଦେବା। ତ ସିଏ ବି 2 ମିନିଟ୍ରେ ରେଡ଼ି ହେଇଯାଏ। ମାନେ କହିବାକୁ ବସିଲେ 4 ମିନିଟ୍ରେ ଆମର ବ୍ରେକଫାଷ୍ଟ ରେଡ଼ି ହେଇଯାଏ। ବହୁତ ଜଲ୍ଦିରେ ହେଇଯାଏ ବ୍ରେକଫାଷ୍ଟଟି। ଆଉ ଯେତେବେଳେ ବହୁତ ଟାଇମ୍ କମ୍ ଥାଏ, କାମ ବହୁତ ଥାଏ, ମୁଁ ଝଟପଟ ଏଟାକୁ ବନେଇକି ତା ଟିଫିନ୍ରେ ଦେଇଦିଏ। ଆଉ ସାଙ୍ଗରେ କିଛି ଫ୍ରୁଟ୍ସ ଦେଇଦିଏ। ତ ସେ ବିନା କମ୍ପ୍ଲେନ୍ରେ ତା ଟିଫିନ୍ଟାକୁ ଫିନିଶ୍ କରିକି ଆସେ। ନିହାତି କେବେ ଟ୍ରାଏ କରିବେ, ମାନେ ଗୋଟେ ଅଲ୍ଟିମେଟ୍ ଟେଷ୍ଟ ଦେବ। ଯଦି ଆପଣଙ୍କ ପାଖରେ ଚକୋ ଚିପ୍ସ ଥାଉ କି ଡେରି ମିଲ୍କ ଚକୋଲେଟ୍ ଥାଉ, ସେ ଇଏ କେଉଁଥିରେ ବି ଭଲ ଲାଗିବ। ଡେରି ମିଲ୍କ ଚକୋଲେଟ୍ ତ ଆହୁରି ବଢ଼ିଆ ହେବ, କାରଣ ସେ ଜଲ୍ଦି ମେଲ୍ଟ ହେଇଯାଏ। ମାନେ ଆହୁରି ଜଲ୍ଦି ବ୍ରେଡ଼୍ଟା ବନିକି ରେଡ଼ି ହେଇଯିବ। ମାନେ କ୍ରିସ୍ପି ବ୍ରେଡ଼୍କୁ ଗୋଟେ ସାଇଡ଼୍ରେ ଯେଉଁ ଚକୋଲେଟ୍ ଫ୍ଲେଭର୍, ଆଉ ସାଙ୍ଗରେ ଗୋଟେ ସାଇଡ଼୍ରେ ଚିଜ୍ର ଫ୍ଲେଭର୍, ତା ଟେଷ୍ଟ ତ ଯିଏ ଖାଇବ ସିଏ ହିଁ ଜାଣିପାରିବ। ବହୁତ ହି ୟମି ବାଲା ବ୍ରେକଫାଷ୍ଟ ଥିଲା। ତ ସବୁ କାମ ଦାମ ସାରି ଦେଇକି ପୁଅକୁ ଅନଲାଇନ୍ କ୍ଲାସ୍ରେ ମୁଁ ବସେଇ ଦେଇକି ଆସିକି ଲାଗି ପଡ଼ିଥିଲି ମୋ ଜିନିଷ ସବୁ ସେଟ୍ କରିବାରେ। ପ୍ରଥମ ଷ୍ଟାର୍ଟ କଲି ମୋ ଝିଅର ଡ୍ରେସ୍ରୁ, କାରଣ ତା'ର ଏତେ ଛୋଟିଆ ଛୋଟିଆ ଡ୍ରେସ୍ ସବୁ କୁଆଡ଼େ ଗଳି ପଶିକି ଅଛି। ତ ତାକୁ ସବୁ ଆଗ ମୁଁ ବାହାର କରୁଛି। ଟୋଟାଲ୍ ଉପରେ ମୋତେ 4ଟା କବର୍ଡ଼ ସେଟ୍ କରିବାର ଅଛି। ତା ଭିତରେ ବି ଝିଅ ମୁଁ ହଇରାଣ କଲା। ତ ତାକୁ ଆଗ ମୁଁ ଗଲି ଶୋଇଦେବା ପାଇଁ, ତାପରେ ମୋ କାମରେ ବସିକି ଲାଗି ପଡ଼ିଲି। ପ୍ଲିଜ୍ ଯଦି ମୋ ଭିଡ଼ିଓଟି ଭଲ ଲାଗେ ସବସ୍କ୍ରାଇବ୍ ଆଉ ଲାଇକ୍ ନିହାତି